ଧରନ୍ତିନି ବଡ ପୁଅ ଖାଆନ୍ତି ତମ ବାପାଙ୍କର ରୁଟି ଭଜା ଆପଣ ପଖାଳ ଛୁଆର ପୁଣି କରଟା ତମ ପାଇଁ ଆସିଗଲେ ତୋଲ ବାଲା ତମେ ଖାଲି ସେଇ କାଇଁ ଆଣିଲନି ଯୋଉ ଇଏ ଭିଡିଓ କ୍ୟାମେରା କଦଳୀ ଛଡେଇକି କଟରା ଫଟରା ସିନା ଆଣିଥାନ୍ତୁ କତରରେ ବୋଝିବ ପାଣି ଟିକେ ନା ଦୀପ ସବୁ ଲେଟ୍ କଳସ ତାପରେ ମୁଗ କରିଦବ ହୁଳୁଳୁ ପକା ଖୁଡି ଚକି ମୁଗ ଦେଇଦିଅ ଜଜ ଅଛି ମୁଁ ଟେକି ଦେବି ମୋତେ ସାଇଡ୍ ଦିଅ ସବୁ ଦିଅ ଏତେ କଣ ନାଇଁ ଦିଅ ବେଶୀ ହବ ସେଟା ଏତେ କଣ କେ ଟେକି ଦବ 5 ମିନିଟ୍ ଟେକି ପାରୁ ନା ଘିବିଟା ସବୁ ତଳେ ପଡ଼ିଗଲେ ହଁ ହଁ ଆଉ ଟିକେ ଟେକି ଦିଅ ମଗନ ଚାଉଳ ପୁରା ସେପଟେ ଯାଇକି ଟେକି ଦଉଛି देखी जानते देख रे छुआ रोज कौन देख बेसी पर मुगै बसियो दीटा बसियो बर्तनिया बसियो ତମେ ଦୁଇ ଜଣ ପୁରୁଣା ହେଲା ଅଳ୍ପ रुआई दे रिस हां देख मुग पूरा आंजुड़ा नब अल्प टे पकेब कौ जा मुग बसियो दे मुग पूरा ପୁଣି ଆସିଲେ नहीं आजो पूरा ना ଗରମ ସହିବେନି ଖାଲି ପୁଅ ବୋଉ ସୁନ୍ଦର ଦରକାର କେତେଟା ଦିଟା ଅଛି ପୁରା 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 ଦେବା ସମସ୍ତେ ଗୋଟିଏ କଣ ଗୋଟିଏ ସେଟା କରିଛୁ ଆଉ ନାଇଁ ଗୋଟିଏ ଚାରିକ ସାଇଡ୍ ଆମର ତ ଗୋଟିଏ ଆମର ଗୋଟିଏ ଆଉ କଣ सरला ना कौन अच्छी
ମୁଁ ଆଗେ ଯିବା କଥା ନା ସେ ଯାଆନ୍ତୁ ମୁଁ କଣ ଜାଣିଛି ଆଗେ ଥରେ ଯିବେ ବୋଲି ଉପରୁ କ୍ୟାମେରା ଗୋଟେ ଅନା ପଛରେ କ୍ୟାମେରା କରିବ ମତେ ଦିଆହେଇଛି ସେ କାମଟା ଭିଡ଼ିଓ କ୍ୟାମେରା କରିବନି କାଢିକି ମଙ୍ଗନ ହାଣ୍ଡି ଥୋଇବ आगे जाओ आगे जाओ ଦୀପରେ ଥୋଇଦବ ହାଣ୍ଡି ପଳେଇ ଲୁଗାର ଲାଗି ଉସିଆ ହାଲଟା ତଳେ ଦो ସେ ଯା ସେ ତ ଭିତରୁ ଯା ତାରି ପାଇଁ ଥୋଇ ଦିଅ ହଁ ତ ମଙ୍ଗଳ ତାକୁ ନଡ଼ିଆ ରଖ ଦୀପରେ ଫୁଲ ମାଳ ଦେଇଦିଅ ଉପରେ ଦୀପ ବୁଲେ ଦେଇ ନମସ୍କାର ହବ ପଳେଇ ସଇଲା